16 ମାସର ଛୁଆ ସବୁବେଳେ ଥଣ୍ଡା ଲାଗି ରହୁଛି, ସେଁ ସେଁ ହେଉଛି, ମାନେ 3 ମାସ ଛୁଆର ନିମୋନିଆ ହୁଏ ନାହିଁ। ଜ୍ୱର ଆଗେ ହେବ, ତାପରେ ଥଣ୍ଡା। 6 ମାସର ଛୁଆକୁ ଥଣ୍ଡା ଜ୍ୱର କେବେ ହୁଏନି, କାହିଁକିନା ମା କ୍ଷୀର ଖିଆ ଛୁଆ। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ। ମୋ ଝିଅକୁ 16 ମାସ, ତାକୁ ସବୁବେଳେ ଥଣ୍ଡା ଲାଗି ରହିଛି। 16 ମାସର ଛୁଆ ସବୁବେଳେ ଥଣ୍ଡା ଲାଗି ରହୁଛି, ସେଁ ସେଁ ହେଉଛି, ମାନେ ଛୁଆର ଶ୍ୱାସ ରୋଗ ଅଛି। ଶ୍ୱାସ ରୋଗ ଏଇଥିପାଇଁ ହୁଏ, ଆଲର୍ଜି ଜନିତ ରୋଗ ବା ଫୁସଫୁସର ଆଲର୍ଜି ଜନିତ ରୋଗ। ତେଣୁ ଏଇଟା କାହିଁକି ହୁଏ ନା, ଯଦି ଘରେ ଆପଣଙ୍କର ଶ୍ୱାସ ରୋଗର କିଛି କାହାର ଥିବ ଲକ୍ଷଣ, ଜେଜେମା ହଉ, ଅଜା ହଉ, ଆଈ ହଉ, ନିଜେ ବାପା ମା ହୁଅନ୍ତୁ, ଯଦି ଥିବ ତାହେଲେ ଆପଣ ସତର୍କ ରହିବେ। ଦୁଇ ହେଲା ଆଲର୍ଜି। ଆଲର୍ଜି ମାନେ ଧୂଳି, ଧୂଆଁ, ଖାଦ୍ୟ ସବୁଥିରୁ ଆଉ କିମ୍ବା ଏନି କେମିକାଲ, ସେଥିରୁ ଆଲର୍ଜି ହେଇପାରେ। ତିନି ହେଲା ଆପଣଙ୍କର ଇନଫେକ୍ସନ୍। ଇନଫେକ୍ସନ୍ ହେଲେ ଇନଫେକ୍ସନ୍ ପାଇଁ ଆପଣ ଚିକିତ୍ସା କରିବେ। ତେଣୁ ଏଇ ଯେଉଁ ଛୁଆମାନଙ୍କୁ ଋତୁ ଉପଯୋଗୀ ଲୁଗା ପିନ୍ଧେଇବେ, ଛୁଆକୁ ଥଣ୍ଡା ଲାଗିବାକୁ ଦିଅନ୍ତୁ ନାହିଁ, କାହିଁକିନା ଯେତିକି ଆମର ବଡି ଟେମ୍ପରେଚର ସମ୍ଭାଳି ପାରିବ, ତାଠୁ ଯଦି କମ୍ ହେଲା ତା ଦେହରେ ମଧ୍ୟ ବାତ ମାରେ ଏବଂ ଧୂଳି ଉଡ଼ୁଥିବା ଜାଗାକୁ ଗଲେ ଛୁଆର ଶ୍ୱାସ ରୋଗ ହେଇପାରେ। ଏବଂ ଯଦି ଆପଣ କୌଣସି ଛୁଆର ଆଲର୍ଜି ହେଉଥିବା କୌଣସି ଖାଦ୍ୟ ଦେଲେ, ସେଥିରେ ମଧ୍ୟ ଶ୍ୱାସ ରୋଗ ହେଇପାରେ। ମୋ ଝିଅକୁ 3 ମାସ, ତାକୁ ନିମୋନିଆ ହୋଇଛି, କ'ଣ କରିବି? 3 ମାସ ଛୁଆର ନିମୋନିଆ ହୁଏ ନାହିଁ, କାହିଁକିନା ମା କ୍ଷୀର ଖାଉଛି। ଆପଣ ଯଦି ଡବା କ୍ଷୀର ଦେଇଥିବେ, ତାହେଲେ ଡବା କ୍ଷୀର ଯଦି ଶ୍ୱାସନଳୀରେ ଚାଲି ଯାଇଥିବ, ତାହେଲେ ନିମୋନିଆ ହେବ। ଯଦି ବେଶୀ ଲୋକ ଛୁଆକୁ ଧରୁଥିବେ, ଛୁଆର ଇନଫେକ୍ସନ୍ ହେଇଥିବ, ଆପଣ ପ୍ରାଥମିକ ଅବସ୍ଥାରେ ଚିକିତ୍ସା କରିନଥିବେ, ତାହେଲେ ସେ କଫ ବସିକିରି ନିମୋନିଆ ହେବ। ତେଣୁ ଯଦି ନିମୋନିଆ ହେଇଛି, ତାହେଲେ ଦେଖନ୍ତୁ, ନିମୋନିଆ ଜାଣିବା ପାଇଁ ଆପଣ ନିକଟସ୍ଥ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ସିଏ ଆପଣଙ୍କ ଛୁଆର ଛାତିର ଫଟୋ ଉଠାଇବେ, ରକ୍ତ ପରୀକ୍ଷା କରିବେ। ଯଦି ରୋଗ ଅଛି, ଇନଫେକ୍ସନ୍ ଅଛି, ଚିକିତ୍ସା କରିବେ। ଆଉ ମା କ୍ଷୀର ଆପଣ କଣ୍ଟିନ୍ୟୁଅସଲି ଦିଅନ୍ତୁ। ଯଦି ମା କ୍ଷୀର ଖାଇପାରୁନାହିଁ, ତାହେଲେ ମା କ୍ଷୀରକୁ କାଢ଼ିକିରି ଡାକ୍ତରଙ୍କୁ କୁହନ୍ତୁ, ନାକରେ ନଳୀ ଯୋଗେ ଛୁଆକୁ ଖୁଆଇବେ ଏବଂ ଛୁଆ ଭଲ ହେଇଯିବ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ଝିଅକୁ 6 ମାସ, ଥଣ୍ଡା ଜ୍ୱର ଛାଡୁନି। 6 ମାସର ଛୁଆକୁ ଥଣ୍ଡା ଜ୍ୱର କେବେ ହୁଏନି, କାହିଁକିନା ମା କ୍ଷୀର ଖିଆ ଛୁଆ। ଯଦି ଆପଣ ଡବା କ୍ଷୀର ଦେଉଛନ୍ତି, ବନ୍ଦ କରିଦିଅନ୍ତୁ। ଯଦି ଆପଣ ବୋତଲ ଦେଉଛନ୍ତି, ବନ୍ଦ କରିଦିଅନ୍ତୁ, କାହିଁକିନା ଏଇ ଦୁଇଟି ଲେଖିଲେ ଡାକ୍ତରଙ୍କୁ 6 ମାସ ଜେଲ୍ ଆଉ 50,000 ଟଙ୍କା ଫାଇନ୍। ଏହାର ନାୟନ ହେଲା ଶିଶୁ କ୍ଷୀର ବିକଳ୍ପ ଆଇନ 1992। ତେଣୁ ଡବା କ୍ଷୀର, ବୋତଲ ଦେବେ ନାହିଁ, ଏକ। ଦୁଇ, ଥଣ୍ଡା ସର୍ଦ୍ଦି ହେବାର ଆଉ ଗୋଟିଏ କାରଣ ହେଲା, ଛୁଆକୁ ଯଦି ବେଶୀ ଲୋକ ଧରୁଛନ୍ତି, ଆହା କେଡ଼େ ସୁନ୍ଦରିଆ ଛୁଆ ହେଇଥିଲ କହିଲା ଯିଏ ଧଇଲା, ମୁହଁରେ ଓଠକୁ ଓଠ ଲଗେଇ ଗେଲ କଥା, ସେଥିରୁ ଇନଫେକ୍ସନ୍ ହେବ। ତିନି, ଯଦି ଋତୁ ଉପଯୋଗୀ ଡ୍ରେସ୍ ପିନ୍ଧଉନଥିବେ। ଋତୁ ଉପଯୋଗୀ ମାନେ ଆପଣଙ୍କର ଏଇଖିଣା ଶୀତ ଦିନ ପଡ଼ିଛି, ତାକୁ ଟିକେ ପୁରା କଭର କରି ରଖନ୍ତୁ। ଆପଣ ଯଦି ତାକୁ ନଙ୍ଗଳା କରି ବୁଲିବେ ନା, ତା ଦେହରୁ ଝାଳ ବାହାରୁଛି ତ ମୁଁ ତେଣୁ ତାକୁ ଖୋଲା ରଖୁଛି। ଏଇ ଯେଉଁ ଲଙ୍ଗଳା ମୁକୁଳା କରି ଛୁଆଙ୍କୁ ରଖିବାର ଅଭ୍ୟାସ, ଛୁଆ ବଢ଼ିଆ ଦେଖାହେଉଛି ଏଇ ଯେଉଁ ଡ୍ରେସ୍ଟି, ତେଣୁ ମୁଁ ଆକୁ ପିନ୍ଧେଇବି, ଏମିତିଆ ଅଭ୍ୟାସ ଯୋଗୁଁ ଛୁଆମାନଙ୍କର ଇନଫେକ୍ସନ୍ ହେଇଥାଏ। ମୋ ପୁଅକୁ ଜ୍ୱର ଆଗ ହେବ, ତାପରେ ଥଣ୍ଡା। ମାସକୁ ଥରେ ଦୁଇଥର ହେଉଛି, କ'ଣ କରିବି? ଜ୍ୱର ଆଗେ ହେବ, ତାପରେ ଥଣ୍ଡା। ଜ୍ୱର ହେଲା ଜୀବାଣୁର ଇନଫେକ୍ସନ୍ ପାଇଁ, ଥଣ୍ଡା ମାନେ ନାକରୁ ପାଣି ଗଡ଼ୁଛି। ଆପଣ ଏଇ ଦୁଇଟାକୁ ମିନ୍ କରୁଛନ୍ତି। ମନେ ରଖିଥାନ୍ତୁ, ଜ୍ୱର ହେଲେ, ଇନଫେକ୍ସନ୍ ହେଲେ ନାକରୁ ପାଣି ଗଡ଼େ ଭାଇରାଲ୍ ଯୋଗୁଁ। ତେଣୁ କେମିତି ଜ୍ୱର ନ ହେବ ସେଟା ଭାବନ୍ତୁ। ଜ୍ୱର ନ ହେବା ପାଇଁ ଛୁଆକୁ ଠିକ୍ ଭାବରେ ଟୀକା ଦିଅନ୍ତୁ, ଠିକ୍ ଭାବରେ ଖାଇବାକୁ ଦିଅନ୍ତୁ, ଛୁଆକୁ ଧୂଳି ଆଉ ଧୂଆଁ ଜାଗାକୁ ଛାଡ଼ନ୍ତୁ ନାହିଁ, ପୁରା ଡ୍ରେସ୍ ପିନ୍ଧେଇକି ରଖନ୍ତୁ ଏବଂ ବେଶୀ ଗହଳି ଜାଗାକୁ ଛାଡ଼ିବେନି। ମୋ ଛୁଆକୁ ଜ୍ୱର ହେଲେ ଫିଟ୍ସ ମାରୁଛି, କାହିଁକି? ଛୁଆକୁ ଜ୍ୱର ଆସିଲେ ଫିଟ୍ସ ମାରୁଛି, ୟାକୁ ଫିବ୍ରାଇଲ୍ କନଭଲସନ୍ ବା ଜ୍ୱରଜନିତ ବାତ ରୋଗ କୁହାଯାଏ। ଜ୍ୱରଜନିତ ବାତ ରୋଗ ଏଇଥିପାଇଁ ହୁଏ, ଶରୀର ଗୋଟିଏ ଟେମ୍ପରେଚର ପର୍ଯ୍ୟନ୍ତ ସମ୍ଭାଳି ପାରେ, ତାଠାରୁ ଉପରକୁ ହେଲେ ଶରୀର ସମ୍ଭାଳି ପାରେ ନାହିଁ ହାଇପୋଥାଲାମସ୍, ତେଣୁ ଛୁଆକୁ ବାତ ମାରେ, ତାକୁ କୁହାଯାଏ ଫିବ୍ରାଇଲ୍ କନଭଲସନ୍। ତେଣୁ ଏ ଜିନିଷକୁ ଠିକ୍ କରିବା ପାଇଁ ଛୁଆକୁ ଇନଫେକ୍ସନ୍ ହେବାକୁ ଦିଅନ୍ତୁ ନାହିଁ, ସବୁ ପ୍ରକାରର ପ୍ରତିକାର କରନ୍ତୁ। ଯଦି ଜ୍ୱର ହେଇଗଲା, ତାହେଲେ ତୁରନ୍ତ ତାକୁ ଗାଧେଇ ଦିଅନ୍ତୁ। ଯଦି ଜ୍ୱରରେ ବାତ ମାରୁନାହିଁ, ତାହେଲେ ମୁଣ୍ଡ ଧୋଇକି ଗାଧୋଇ ଦିଅନ୍ତୁ। ଯଦି ଜ୍ୱରରେ ବାତ ମାରୁଛି, ତାହେଲେ ବେକ ତଳକୁ ଗାଧୋଇ ଦିଅନ୍ତୁ। ବେକ ତଳକୁ ଗାଧୋଇ ଦେଲେ ଟେମ୍ପରେଚର୍ କମିଯିବ। ଏବଂ ପାଣି ଲାଗିଥିବ, ତାକୁ ନେଇ ଫୁଲ୍ ସ୍ପିଡ଼ ଫ୍ୟାନ୍ ତଳେ ରଖିଦିଅନ୍ତୁ, ତାହେଲେ ଜ୍ୱର ସାଙ୍ଗେ ସାଙ୍ଗେ କମିଯିବ ଏବଂ ଆଉ ବାତ ମାରିବ ନାହିଁ। ତେଣୁ ଏତକ କରିସାରିଲା ପରେ, ଗାଧେଇ ସାରିଲା ପରେ, ଜ୍ୱର କମିଗଲା ପରେ ତାକୁ ପାଖରେ ଥିବା ଡାକ୍ତରଙ୍କ ପାଖକୁ ନିଅନ୍ତୁ। ସେ ଆପଣଙ୍କ ଛୁଆକୁ ପାରାସିଟାମଲ୍ ଦେବେ ଏବଂ 15 ମିଲିଗ୍ରାମ ପର୍ କେଜି, ଛୁଆର ଓଜନ ଯେତିକି ଅଛି ଦେଖନ୍ତୁ ଡାକ୍ତର ଠିକ୍ ଭାବରେ ଔଷଧ ଦେଇଛନ୍ତି କି ନାହିଁ, 15 ମିଲିଗ୍ରାମ ପର୍ କେଜି। ଏବଂ ଯଦି ସେଥିରେ ନ କମିଲା, ମଳଦ୍ୱାର ଭିତରେ ଡାଇକ୍ଲୋଫେନାକ୍ର ସପୋଜିଟୋରୀ ଦେଇପାରିବେ ଏବଂ ସେଟା ଦେଲେ ଜ୍ୱର କମିଯିବ। ଏବଂ ସେଥିରେ ଯଦି ନ କମିଲା, ତାହେଲେ ପାରାସିଟାମଲ୍ ଇଞ୍ଜେକ୍ସନ୍ ଦେଇପାରିବେ, ତାହେଲେ ଛୁଆର ବାତ ମାରିବନି। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ଦେଖିବେ ବାରମ୍ବାର ବାତ ମାରୁଛି, ତାହେଲେ ଇଇଜି ପରୀକ୍ଷା କରି ଯଦି ଛୁଆର ଅପସ୍ମାର ବାତ ଅଛି, ଅପସ୍ମାର ବାତ ପାଇଁ ଚିକିତ୍ସା କରନ୍ତୁ।